ଏ କି ଶୂନ୍ୟତା ସବୁଠି ନିରବତା କଜଳ ପାତିଟିର କଜଳ କାହିଁ ଶଳା କାଉର କା କା ଡାକ ନାହିଁ। ସକାଳୁ ସକାଳୁ ଗାଁ ଦାଣ୍ଡରେ ଷ୍ଟେସନାରୀ ଫେରିବାଲାର ଡାକ ଆଉ ଶୁଭୁନି। ଆଉ ସେ ଆମ ଗାଁ ସ୍କୁଲ ଘର ସାମ୍ନାରେ ଟକାଙ୍କ ଭିଡ଼ ଜମୁନି। କିଏ ମୋବାଇଲ ଧରିକି ପେଟେଇ ପଡ଼ିଲାଣି, ଆଉ କିଏ ସ୍ୟାଡ୍ ଷ୍ଟାଟସ୍ ଦେଉଛି। ସତେ କି ଯେମିତି କାହାର ଅକସ୍ମାତ ବିୟୋଗରେ ସାରା ଗାଁଟା ଶୋକସଭା ପାଳୁଛି। କ'ଣ ଏମିତି ହେଇଛି? ବୁଝୁ ବୁଝୁ ଜଣାପଡ଼ିଲା କି ଶଳା ନହେବା ଘଟଣା ଘଟିଛି। ଆମ ଗାଁର ନିଶାମରଣା କାଲି ରାତିରେ ଆଉ କେଉଁ ଟୋକା ସହିତ ପଳେଇଛି। କ'ଣ କଲା ସେ? ଶଳା ଏକଥା ଶୁଣିକି କାଲି ରାତିରୁ ମୋ ମୁଣ୍ଡ ବିନ୍ଧୁଛି। ଗାଁରୁ ଭୁବନେଶ୍ୱର ଗଲାଣି ଯେ ଆମ ଗାଁର ଆହାର କେନ୍ଦ୍ରକୁ ପାହାର ଦେଇକି ଆମ କଲିଜା ଉପରେ ଗଞ୍ଜେଇ ଦଳିକି କରିଦେଲା ସିଏ। ଆମ ଗାଁର ସମସ୍ତଙ୍କର ପ୍ରିୟ ସେ ପା ନିଶା ମହାରଣା। ମୁଁ କ'ଣ ଶୁଣିଲି ସେ ଟୋକା ନିଶାବାଣକୁ ଭଲ ପେଲୁଛି, ନାଇଁ ସରି ମାନେ ଭଲ ପାଉଛି। ଶଳା ଜଳେଶ୍ୱର ଠାରୁ ବାଲେଶ୍ୱର ଡେଇଁ ପହଞ୍ଚିଗଲା ଭୁବନେଶ୍ୱର। ସେଠି କେତେ ଯେ ବିହାର ଦେଲା ସେ ଆହାର ହିସାବ ଦେଇ ହେବନି। ଖାତା ଗୁଣ୍ଡ ହେଇଯିବ। ତାପରେ ଯାତ୍ରାରୁ ଆସିଲା ଅଫର। କ'ଣ କଲୁରେ ନାରାୟଣ? ଏଇଠୁ ଅସଲ ଖେଳ ଆରମ୍ଭ। ଦର୍ଶକ ଖୋଜିଲେ ରାଣୀ ପଣ୍ଡା ଦରକାର, ଆଉ ଏପଟେ ନିଶା ମହାରଣାକୁ ଚିଆର ପୁରସ୍କାର। ଯାତ୍ରା କମିଟି ଏପଟେ ମୁଣ୍ଡରେ ହାତ ଦେଇ କଲେ ହାହାକାର। ସବୁ କମିଟି ପହଞ୍ଚିଗଲେ ନବୀନ ନିବାସରେ। ସେ କହିଲେ ଛାମୁ ତ ଅଛନ୍ତି ଆଉ। ସବୁ ଏକସ୍ୱରରେ କହିଲେ ଏ ଛାମୁ ତମେ କର ବିଚାର, ତମେ ପା ଆମ ନବୀନ ସରକାର। ଛାମୁ ଯାହା କରିବେ କହିଲେ, ହେଲେ ସବୁ କିଛି ଗଲେ ଭୁଲି। କିଛି ଦିନ ପରେ ଇଲେକ୍ସନ, ତା ଆଗରୁ ଆସିଛି ହୋଲି। ସବୁଥର ଭଳି ନିଶାଧନ ମୋର ପହଞ୍ଚି ଯାଇଛି କଂଗ୍ରେସ ଭବନ ବୁଲି। ଶଳା ଶେଷରେ ତମେ ଧକ୍କା ମାରିଦେଲ ଠେଲି। ଭାଇ ଆଉ ଟୋଟାଲ ସହି ହେବନି। ଏବେ ବାହାରିଲି ମୁଁ ଭୁବନେଶ୍ୱର। ତାକୁ ଗାଁକୁ ଆଣିବି, କରିବି ହାଜର। ମୋ ଗାଁଟା ହେଉଛି ଜଳେଶ୍ୱର। ଖରାରେ ବିୟର ମାରିକି ପଇସା ଦେଇକି ମହିଳାଙ୍କୁ ଆଣି କରୁଛି ମୋ ଧନ ରାଲି। ରାଜଧାନୀରେ ମୁଁ ଟୋଟାଲ ନିଆଁ ଲଗେଇଦେବି। ମୋ ଧନ ହଁ କରିଦିଅ ଖାଲି। ତାପରେ ଖାଲି ଦେଖ, ଓଡ଼ିଶା ତ ଆମର ଆଉ। ଖାଲି ନିଶା ଆଉ ମୋର। ଓଡ଼ିଶା ପୁରା ଟୋଟାଲ ଆମର। हे प्रभु हे हरि राम।